ନମସ୍କାର। ଆଜିର କାହାଣୀ, ପ୍ରକୃତି କେବେ ଯିବ ନାହିଁ। ଜଣେ ଦୁଷ୍ଟ ଲୋକ ଥିଲା। ସ୍ୱଭାବତଃ ସେ ଥିଲା ଭାରି ହିଂସ୍ର। ଲୋକଙ୍କୁ କଥା କଥାରେ ବାଡ଼ିଆ ପିଟିଆ କରୁଥିଲା। କାହା କଥା ଶୁଣୁନଥିଲା। ଦିନକର କଥା, ସେ ଜଣେ ସାଧୁଙ୍କ ସଂସ୍ପର୍ଶରେ ଆସିଲା। ତାପରେ ତା ମନରେ କ'ଣ ଆସିଲା କେଜାଣି, ସେ ଘରକୁ ଫେରି ଆସି ପତ୍ନୀ ସାମ୍ନାରେ ଘୋଷଣା କଲା ଯେ ସେ ଖରାପ କାମ କରିବା ଛାଡ଼ି ଦେଇଛି। ସ୍ୱାମୀର ଏହିଭଳି ହୃଦୟ ପରିବର୍ତ୍ତନ ଦେଖି ପତ୍ନୀ ମନରେ ଖୁସି କହିଲେ ନ ସରେ। ସତକୁ ସତ ସେହି ଲୋକର ବ୍ୟବହାର ବଦଳିଗଲା। ସେ ଆଗ ଭଳି ଅନ୍ୟର ଅନିଷ୍ଟ କରିବା ଦେଖାଗଲା ନାହିଁ। ନିଜର ଆଚରଣ ବି ବଦଳାଇ ଦେଲା। କେବଳ ସେ ଯେ ଭଲ ଲୋକରେ ପରିଣତ ହେଲା ତାହା ନୁହେଁ, ତାର ପୋଷାକ ପତ୍ର ମଧ୍ୟ ବଦଳିଗଲା। ସେ ଜଣେ ସନ୍ନ୍ୟାସୀ ଭଳି ଦିଶିଲା। ଥରେ ତାର ପତ୍ନୀ ତାକୁ ପଚାରିଲେ, "ତୁମେ କ'ଣ ସତରେ ଭଲ ହୋଇଯାଇଛ?" ସେ ଲୋକଟି କହିଲା, "ତୁମର କ'ଣ ଆହୁରି ସନ୍ଦେହ ଅଛି?" ପତ୍ନୀ କହିଲା, "ନା, ହେଲେ ଗୋଟିଏ କଥା ପଚାରିବି ପଚାରିବି ବୋଲି ଭାବୁଛି, ପଚାରି ପାରୁନାହିଁ। ତାହା ହେଲା, ତୁମେ ଯଦି ସତରେ ଭଲ ହୋଇଯାଇଛ, ତେବେ ତୁମେ ସଦାବେଳେ ନିଜ ପାଖରେ ଚାରିହାତିଆ ମୂଳି ବାଉଁଶ ଠେଙ୍ଗା କାହିଁକି ରଖିଛ? ତାକୁ ଛାଡ଼ି ଦେଉନ। ତୁମ ଗୁଣ ସହିତ ତାହା ଖାପ ଖାଉନାହିଁ।" ଲୋକଟି କହିଲା, "ମୁଁ ବୁଝୁଛି, ହେଲେ ମୁଁ ନାଚାର। ମୁଁ ସିନା ବଦଳି ଯାଇଛି, ହେଲେ ଅନ୍ୟମାନେ ବଦଳିଛନ୍ତି କି? ମୁଁ ଯେଉଁମାନଙ୍କର କ୍ଷତି କରିଥିଲି, ସେମାନେ ମୋତେ କ୍ଷମା କରିଛନ୍ତି କି? ସେଇଥିଲାଗି ଏ ଠେଙ୍ଗା। ସେମାନଙ୍କ ଭିତରୁ କେହି କେବେ ମୋତେ ମାରିବାକୁ ଆସେ, ତେବେ ଏ ଠେଙ୍ଗାରେ ତାର ମୁଣ୍ଡ ଫଟାଇ ଦେବି।" ପତ୍ନୀ ବୁଝିଲେ ଯେ ଯେତେ ଯାହା ହେଲେ ବି ପ୍ରକୃତି କେବେ ଯିବ ନାହିଁ। ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣ ଧନୀ ହେବାକୁ ଚାହୁଁଥିଲେ ଆମର ଦ୍ୱିତୀୟ ଚ୍ୟାନେଲ୍ ରିଚ୍ ଡାଡ୍ ଗୁରୁକୁଳକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଶୀଘ୍ର ଆସୁଛି ଆଉ ଗୋଟିଏ କାହାଣୀ ସହିତ। ନମସ୍କାର।